ଅରଟ ଆରେ ଅରଟ ଆରେ ଆତ ଆରେ ଆତ ଇରେ ଇଟା ଇରେ ଇଟା ଦୀର୍ଘଇରେ ଇସ ଦୀର୍ଘଇରେ ଇସ ଉରେ ଉଇ ଉରେ ଉଇ ଦୀର୍ଘଉରେ ଉଖଳ ଦୀର୍ଘଉରେ ଉଖଳ ରୁରେ ଋଷି ରୁରେ ଋଷି ଦୀର୍ଘରୁରେ ଋତୁ ଦୀର୍ଘରୁରେ ଋତୁ ଏରେ ଏକ ଏରେ ଏକ ଐରେ ଐରାବତ ଐରେ ଐରାବତ ଓରେ ଓଟ ଓରେ ଓଟ ଔରେ ଔଷଧ ଔରେ ଔଷଧ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର